ରାଜନୈତିକ ଇଚ୍ଛାଶକ୍ତିର ଘୋର ଭାବ, ବିଭାଗୀୟ ଅଧିକାରୀଙ୍କ ବେପରୁଆ ମନୋଭାବ, ଗରିବଙ୍କ ପାଇଁ ସାହା କିଏ, ଏଠି ତ ଭୁଶୁଡ଼ି ପଡ଼ିଛି ବ୍ୟବସ୍ଥା। ଏ ହେଉଛନ୍ତି ରବି ମାସ୍ତ୍ରେ, କୌଣସି ସ୍କୁଲ କିମ୍ବା ଟ୍ୟୁସନର ଶିକ୍ଷକ ନୁହନ୍ତି। ଇଏ ହେଉଛନ୍ତି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ସୁଜନପୁର ରଙ୍ଗଣୀ ସାହିର ରବି ନାରାୟଣ ସାହୁ, ଜଣେ ଦର୍ଜୀ ବା ଟେଲର ମାଷ୍ଟର। ଗତ 30 ବର୍ଷ ହେବ ଖେଲୋର ବଜାରରେ ଏକ କାଠ କ୍ୟାବିନରେ ଟେଲର ଦୋକାନ କରି ଆସୁଛନ୍ତି। ପ୍ରତ୍ୟେକ ଦିନ ପ୍ରାୟ 15 କିଲୋମିଟର ରାସ୍ତା ସାଇକେଲରେ ଆସି ଦୋକାନ ଖୋଲନ୍ତି ଏବଂ ଦ୍ୱିପହର ବେଳେ ଘରୁ ଟିଫିନରେ ଆଣିଥିବା ଶାଗ ପଖାଳ ଟିକେ ଖାଇ ସିଲେଇ କାମରେ ଲାଗିପଡ଼ନ୍ତି। ପରିବାର କହିଲେ ଦୁଇ ପୁଅ ଏବଂ ସ୍ତ୍ରୀ, ଜମିବାଡ଼ି କିଛି ନାହିଁ, କେବଳ ଟେଲର ଦୋକାନ ହିଁ କୁଟୁମ୍ବ ପ୍ରତିପୋଷଣ କରିବାର ଏକମାତ୍ର ପନ୍ଥା। ଗତ ଫୋନି ବାତ୍ୟାରେ କ୍ୟାବିନ ଦୋକାନଟି ଭାଙ୍ଗିରୁଜି ଯାଇଛି, ଚାଳ ଛିଣ୍ଡି ପଡ଼ିଛି, ପଟା ଗଳି ପଡ଼ିଲାଣି। ହେଲେ ମେସିନ୍ ବନ୍ଦ ହେଲେ ବନ୍ଦ ହୋଇଯିବ ରୋଜଗାର। ଫୋନି ସହାୟତା ପାଇଁ କାହା ନଜର ମାଷ୍ଟରଙ୍କ ଉପରେ ପଡ଼ିଲାନି। ବାରମ୍ବାର ବ୍ଲକ, ତହସିଲ ଏବଂ ସ୍ଥାନୀୟ ବିଧାୟକଙ୍କୁ ଅଭିଯୋଗ କରିଥିଲେ ବି କେହି କାହିଁ କାନ ପାତି ନାହାନ୍ତି। କାମ କରିବା 30 ବର୍ଷ ହେଲା, ଯାହା ଗାଁ ଗହଳି କଥା, ଯେତିକି ଯାହା କାମ ହେଉଛି ସେଇ ଅନୁସାରେ ପଇସା ମିଳୁଛି, କେତେବେଳେ ମିଳୁଛି କେତେବେଳେ ନାହିଁ, ଏମିତି ଆଉ। ହଁ, ଭଡ଼ାରେ ଇଏ କରୁଛି ଆଉ, ନିଜେ ଖଣ୍ଡେ କେମିତି କିଛି ସାହାଯ୍ୟ ସହାନୁଭୂତି ମିଳୁନି କେମିତି, ମୁଁ ନିଜେ ଖଣ୍ଡେ କି ଜାଗା ଖଣ୍ଡେ କି କୁଆଡ଼େ କିଛି ସଂଗ୍ରହ ନ କରି ନପାରିକି ଯାହା ଯେମିତି ଚଲେଇଛି ଆଉ ବାହାର ଜାଗାରେ, ତ ଆଉ ସରକାରୀ ସହାୟତା ମୋ ପାଇଁ କିଛି ନାହିଁ। ସେପଟେ ସ୍ଥାନୀୟ ବାସିନ୍ଦାଙ୍କର ଅତି ପ୍ରିୟ ରବି ମାସ୍ତ୍ରୀ, କାରଣ ସେ ଜଣେ ମିଷ୍ଟଭାଷୀ, ସରଳ ଏବଂ ଭଲ ସିଲେଇ କାରିଗର। ସ୍ଥାନୀୟ ଲୋକେ କୁହନ୍ତି ତାଙ୍କ କାରିଗରୀରେ ସ୍ୱତନ୍ତ୍ରତା ଅଛି। ସବୁ ବର୍ଗର ଲୋକଙ୍କ ପାଇଁ ମନପସନ୍ଦର ପୋଷାକ ତିଆରି କରିପାରିଛନ୍ତି ରବି ମାସ୍ତ୍ରୀ। ସେଇଥିପାଇଁ ତାଙ୍କର ଏକ ନିଆରା ପରିଚୟ ରହିଛି ସମଗ୍ର ଅଞ୍ଚଳରେ। ହେଲେ ଏବେ ତାଙ୍କ ଦୋକାନଟି ଭୁଶୁଡ଼ିବାକୁ ବସିଲାଣି। ସ୍ଥାନୀୟ ଲୋକଙ୍କ ମନରେ ଆଶଙ୍କା, ଆଦରର ରବି ମାସ୍ତ୍ରୀଙ୍କ ହାତ ତିଆରି ପୋଷାକ କ'ଣ ଆଉ ପିନ୍ଧିବାକୁ ମିଳିବନି। ତାଙ୍କର ଏଭଳି ଅବସ୍ଥା ପାଇଁ ସ୍ଥାନୀୟ ଲୋକେ ପ୍ରଶାସନକୁ କଡ଼ା ସମାଲୋଚନା କରିଛନ୍ତି। କିରଣ ସିଏ ତାଙ୍କ କଥା ସିଏ ସିନା ବୁଝିଥିବେ, ସକାଳେ କିଛି ନାହିଁ ଗୋଟେ, ମୁଁ ଯାହା ଜାଣୁଛି କିଛି ନାହିଁ। ଗଭର୍ଣ୍ଣମେଣ୍ଟ ଯାହା ଦେବେ, ତାଙ୍କର ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଯଦି ଯାହା ଥିବ ଦେବେ ସିଏ। ମୁଁ ଆଜ୍ଞା ମୋ ପିଲାବେଳୁ ବି ମୋ ବାପା ମୂଳରୁ ଜାଣିଛି, ଆମ ବାପା ବି କହନ୍ତି ଏଇଠି ଟେଲର କରିଛନ୍ତି, ଭଲ କାରିଗର। ଆଜି ଶାସକ ଦଳ ଯଦି ବି ବ୍ଲେମ୍ ହେଉଛି କି ଦୁର୍ନୀତିର ବୋଝ ମୂଳେ ହେଉଛି, ମେନ୍ ମୁଖ୍ୟ ପ୍ରସଙ୍ଗ ହେଉଛି ପିସି। ଯଦି କୌଣସି ଗରିବ ଲୋକ ଗୋଟେ ମୋ କୁଡ଼ିଆ ପାଇବ, ତାହେଲେ 25,000 ତାକୁ ଦେଲେ ପାଇବ, ସିଏ ଶ୍ରେଣୀକି 25,000 ସିଏ ଶ୍ରେଣୀ କୋଠାଘର ଥାଉ କି ଦୁଇ ମହଲା ଥାଉ, ଯଦି 25,000 ଦେବାର ତା'ର ସକ୍ଷମ ଥିବ ତାହେଲେ ସିଏ ପାଇବ ଯୋଗ୍ୟ, ନହେଲେ ହେଇପାରିବନି। ଏଠି ଆଜ୍ଞା ଛୋଟ ମୋଟ ଦୋକାନ ପାଇଁ ସରକାରଙ୍କର ରହିଛି ଅନେକ ଯୋଜନା, ହେଲେ ଏ ଯୋଜନା କେତେ କାର୍ଯ୍ୟକାରୀ ହେଉଛି ତାହା କେବଳ ବାସ୍ତବ ଚିତ୍ର ହିଁ ବୟାନ କରୁଛି। ଫନି ସହାୟତା ତ ଦେଇନାହାନ୍ତି ଏବେ, ହେଲେ ଏ ବିକାଶର ଶେଷ ପାହାଚରେ ଥିବା ଏଇ ଲୋକମାନଙ୍କ ପାଖରେ କେବେ ପହଞ୍ଚୁଛି ସରକାରୀ ସୁବିଧା ଦେଖିବାକୁ ଅପେକ୍ଷା। ପୁରୀ ଜିଲ୍ଲା ପିପିଲିରୁ ଦୁର୍ଗାମାଧବ ପରିଡ଼ା, ଅର୍ଗସ ନ୍ୟୁଜ୍।